ମନ୍ଦିର ନୁହେଁ, ଚର୍ଚ୍ଚ ଗଲେ ଭଲ ହେଉଛି ରୋଗ। ଦେଓଗଡ଼ ଜିଲ୍ଲାରେ ଏବେ ଅନେକ ଆଦିବାସୀ ଗାଁରେ ସମସ୍ତେ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରୁଛନ୍ତି, ଆଉ ଏ ବିଶ୍ୱାସ ସେମାନଙ୍କର ରହିଛି ଯେ ମନ୍ଦିର ଗଲେ, ପାଦୁକା ପାଇଲେ କି ନଡ଼ିଆ ପିଟିଲେ ଠାକୁରଙ୍କ ପାଖରେ ରୋଗ ବୈରାଗ ଭଲ ହେଉନି। କିନ୍ତୁ ଚର୍ଚ୍ଚକୁ ଗଲେ କେମିତି ଭଲ ହେଉଛି ସେ ବିଷୟରେ ଆମେ ଆଲୋଚନା କରିବା। ଆପଣ ଦେଖୁଛନ୍ତି ଏମାନେ ସମସ୍ତେ ହିନ୍ଦୁ ଧର୍ମର ଲୋକ, କିନ୍ତୁ ଏମାନେ ଯେତେବେଳେ କିଛି ଫାଦରଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ବିଶେଷ ଭାବରେ ଚର୍ଚ୍ଚ ଯାଉଛନ୍ତି, ପ୍ରେୟାର କରୁଛନ୍ତି, ଏମାନେ କହିବା କଥା, ଏମାନଙ୍କର ଦାବି ଯେ ଚର୍ଚ୍ଚ ଗଲେ ସବୁ ରୋଗ ବୈରାଗ ଭଲ ହେଉଛି। ସନାତନ ସଂସ୍କୃତି ବିରୋଧରେ ସାଂଘାତିକ ଷଡ଼ଯନ୍ତ୍ର, ଦେବଗଡ଼ ଜିଲ୍ଲାରେ ଜୋରସୋରରେ ଚାଲିଛି କ୍ରସ୍ ମିଶନ। ଖ୍ରୀଷ୍ଟିଆନ ମିଶନାରୀଙ୍କ ଟାର୍ଗେଟରେ ନିରୀହ ଆଦିବାସୀ, ଧର୍ମ ପରିବର୍ତ୍ତନ ଆଇନର ଖୋଲାଖୋଲି ହେଉଛି ଉଲ୍ଲଂଘନ, ସବୁ ଜାଣି ଚୁପ୍ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ। ଖ୍ରୀଷ୍ଟିଆନ ହେବାର ମତଲବ ହେଲା ଆଉ ଆମ ମାନେ ଛୁଆ ପିଲାମାନେ ଯେତିକି ରୋଗ ବ୍ୟାଧି ପଡ଼ୁଥିଲେ ଲକ୍ଷ ଲକ୍ଷ ଟଙ୍କା ସାରୁଥିଲୁ, ଆମେ ଯେଉଁଠିକି ଯାଉଥିଲୁ ମେଡ଼ିକାଲ ପଦର ହ୍ୟାଣ୍ଡ ଟେଣ୍ଡ ସବୁଠିକି ମାନେ କେସିଡ଼ି ସୁବିଧା ପାଇଲୁନି। ତାପରେ ପ୍ରଭୁ ପାଖକୁ ଗଲା ପରେ ପାଞ୍ଚ ବର୍ଷ ହେଲା ନା ମାନେ ଆମର ଫ୍ୟାମିଲିରେ କିଛି ଅସୁବିଧା ହେଉନି। ମା, ଆପଣଙ୍କୁ ଚର୍ଚ୍ଚ ଗଲା ପରେ କ'ଣ ଲାଭ ମିଳିଛି? ମୋତେ ଭଲ ଲାଗୁନି। କ'ଣ ହେଇଥିଲା? ରୋଗ କହିଲେ ଯେଉଁ ସୁଗାର ଆଉ ବିପି କହିଲା ବେଳକୁ ମୁଣ୍ଡ ବୁଲାଏ, ଆଉ ଦେହଟା ମୋର ଖାଲି ଥରି ହୁଏ, ଆଉ ମୁଣ୍ଡ ବଳ ଲାଗେ ନାହିଁ। ସେଠୁ ମେଡ଼ିସିନ ନାଇଁ ଖାଇବ ବୋଲି ସେଠିକି ଗଲି, ସେଠୁ ତ ଭଲ ଲାଗୁଛି। ଆଉ ମେଡ଼ିସିନ ନ ଖାଇଲେ ଭଲ ଲାଗୁଛି? ମନ୍ଦିର ଗଲେ କିଛି ହେବନି? ନାଇଁ, ସେଠିକି ଗଲେ କିଛି ହେବନି। ଖ୍ରୀଷ୍ଟିଆନ ମିଶନାରୀଙ୍କ କବ୍ଜାରେ ଦେବଗଡ଼ ଜିଲ୍ଲା, ଗାଁ ଗାଁରେ ଚାଲିଛି ଧର୍ମାନ୍ତରୀକରଣ। କେଉଁଠି ଅର୍ଥ ଲୋଭ ଦେଖାଇ ତ କେଉଁଠି ଅନ୍ଧବିଶ୍ୱାସ ଜନ୍ମାଇ ନିରୀହ ଆଦିବାସୀଙ୍କ ଧର୍ମ ପରିବର୍ତ୍ତନ କରୁଛନ୍ତି ଷଡ଼ଯନ୍ତ୍ରକାରୀ। ଗରିବ ଆଦିବାସୀଙ୍କ ନିରୀହତାର ଫାଇଦା ଉଠାଇ ଦେବଗଡ଼ ଜିଲ୍ଲାରେ ସକ୍ରିୟ ଧର୍ମ ପରିବର୍ତ୍ତନର ବଡ଼ ରାକେଟ। ଆମେ ଖ୍ରୀଷ୍ଟିଆନ, ଆମେ ଚେଞ୍ଜ ନାଇଁ କରି, ମୁଁ ଜନ୍ମ ହେଲି ବେଳଠୁ ଖ୍ରୀଷ୍ଟିଆନ ଅଛେ। ସବୁ କିଛି ସୁବିଧା ମିଳୁଛି, ଭଲ ମନ୍ଦ। 1940ରୁ ବର୍ତ୍ତମାନ 2023 ପର୍ଯ୍ୟନ୍ତ ଅଛୁ। ଆଗ 10 ପରିବାର ଥିଲେ, ଏବେ କମ୍ ସେ କମ୍ 100 ପରିବାର ବଢ଼ିଗଲେ। ଏ ଗାଁ କଥା ଦେଖନ୍ତୁ, ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 10 କିଲୋମିଟର ଦୂରରେ ଖୋଲାଖୋଲି ଚାଲିଛି ଧର୍ମ ପରିବର୍ତ୍ତନ। ଲୋକଙ୍କ ମଧ୍ୟରେ ଅନ୍ଧବିଶ୍ୱାସର ପ୍ରଚାର କରୁଛନ୍ତି ଖ୍ରୀଷ୍ଟିଆନ ମିଶନାରୀ। ଧର୍ମ ପରିବର୍ତ୍ତନ ଆଇନର ଉଡୁଛି ଧଜିଆ, ହେଲେ ଜିଲ୍ଲା ପ୍ରଶାସନ ସବୁ ଜାଣି ନିରବ। ଲୋକଙ୍କର ଧର୍ମ ପରିବର୍ତ୍ତନ ପଛର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଯେତେ ଆମ ରୋଗ ବାଗ ମାନେ ପ୍ରାର୍ଥନା କରିକିରି ଚର୍ଚ୍ଚକୁ ଗଲା ମାନେ ଆମର ସବୁ ଶାନ୍ତି ହେଉଛି। ଚର୍ଚ୍ଚ ନିଜେ ଘରୁ ଆସିକିରି ସେମାନେ ପ୍ରାର୍ଥନା କରିକିରି ମାନେ ପ୍ରତି ରବିବାର ଆମକୁ ସାହାଯ୍ୟ କରୁଛନ୍ତି, ସେ ତାଙ୍କର ସାହାଯ୍ୟରେ ଆମେ ଭଲ ହେଉଛନ୍ତି। ପ୍ରଭୁଙ୍କୁ ଜାଣିକିରି ବିଶ୍ୱାସ କରିକିରି ବର୍ତ୍ତମାନ ଛୁଣ୍ଗା 5 ବର୍ଷ ହେଲାଣି, ବ୍ଲଡ଼୍ ବି ଲାଗବାର ନାହିଁ, ଆଉ ନହେଲେ ସବୁଦିନ ମାନେ ମେଡ଼ିକାଲରେ ହିଁ ଘର ଥିଲା। ପ୍ରଭୁଙ୍କର ପାଖକୁ ଯାଇକିରି ବହୁତ ଶାନ୍ତିରେ ରହୁଛୁ, ଆମର ପରିବାରରେ ବି ବହୁତ ଶାନ୍ତିରେ ଅଛନ୍। ଠାକୁରଙ୍କୁ ଡାକିଲେ କିଛି ନାହିଁ, ଲାଭ ନାହିଁ, ସବୁଆଡ଼େ ତ ବୁଲିକରି ଲାଷ୍ଟରେ ପ୍ରଭୁଙ୍କୁ ହିଁ ପରିଚୟ ପାଇକରି ଏବେ ସୁସ୍ଥତାରେ ଅଛୁ। ଆଉ କେବଳ ଏହି ଗୋଟିଏ ଗାଁର କଥା ନୁହେଁ, ଦେବଗଡ଼ ଜିଲ୍ଲାର ତିଲେଇବଣି, ପାର୍କୋଟ ଓ ରିଆମାଳ ବ୍ଲକର ସବୁ ଗାଁରେ ସକ୍ରିୟ ହୋଇଛନ୍ତି ଖ୍ରୀଷ୍ଟିଆନ ମିଶନାରୀ। ଧର୍ମ ପରିବର୍ତ୍ତନ ପରେ ଆଦିବାସୀମାନେ ଯେ ଆର୍ଥିକ ଦୃଷ୍ଟିରୁ ଲାଭବାନ ହେଉଛନ୍ତି ତା ନୁହେଁ, ବରଂ ନିରୀହ ଆଦିବାସୀଙ୍କୁ ଫସାଇ ପାଦ୍ରୀମାନେ ଖୁବ୍ ଲାଭରେ ଥିବା ସ୍ପଷ୍ଟ ଜଣାପଡ଼ୁଛି। ସନାତନ ସଂସ୍କୃତି ବିରୋଧରେ ଏ ସାଂଘାତିକ ଷଡ଼ଯନ୍ତ୍ର ଚାଲିଥିବା ବେଳେ ରାଜ୍ୟ ସରକାର ଓ ପ୍ରଶାସନର ନିରବତା ଏହା ପଛରେ ସରକାରୀ କଳର ପ୍ରୋତ୍ସାହନ ନେଇ ସନ୍ଦେହ ସୃଷ୍ଟି କରିଛି। ଦେବଗଡ଼ ଆଖପାଖ ଗାଁର ଚିତ୍ର, ଜଣେ ଦୁଇଜଣ ତିନିଜଣ ପାଞ୍ଚଜଣଙ୍କ ପାଖରେ ଏ କଥା ଅଟକିନି, ଏମିତି ଅନେକ ନିରୀହ ଆଦିବାସୀ ବର୍ତ୍ତମାନ ସମୟରେ ମିଶନାରୀମାନଙ୍କର କବ୍ଜାରେ, ସେମାନଙ୍କର ବିଶ୍ୱାସ ଏବଂ ସେମାନଙ୍କୁ ଏ ଅନ୍ଧବିଶ୍ୱାସରେ ବୁଡ଼େଇ ଦିଆଯାଇଛି ଯେ ମେଡ଼ିକାଲ ନୁହଁ, ଡାକ୍ତର ନୁହଁ କି ମନ୍ଦିର ନୁହଁ, କେବଳ ପ୍ରଭୁ ଯୀଶୁଙ୍କ ଉପରେ ଯଦି ଆପଣ ଭରସା କରୁଛନ୍ତି, ଆପଣ ହିନ୍ଦୁ ଧର୍ମରୁ ଯଦି ଖ୍ରୀଷ୍ଟିଆନ ଧର୍ମକୁ ଯାଉଛନ୍ତି, ତାହେଲେ ଯୀଶୁ ଆପଣଙ୍କୁ ଅନେଇବେ, ଚାହିଁବେ ଏବଂ ସେଥିରେ ଆପଣ ରୋଗମୁକ୍ତ ହେବେ ଏବଂ ଆପଣଙ୍କ ପରିବାରକୁ ଶାନ୍ତି ଫେରିବ। ତେବେ ଏ କଥା ଅନେକ ଲୋକ ଧର୍ମ ପରିବର୍ତ୍ତନ କରିସାରିଲେଣି, ଅନେକ ଲୋକ ବର୍ତ୍ତମାନ ସମୟରେ ମିଶନାରୀମାନଙ୍କ କବ୍ଜାକୁ ଯାଇସାରିଲେଣି, ଜିଲ୍ଲା ପ୍ରଶାସନ ପାଖରେ ଏ ଖବର ଅଛି କି ନାହିଁ ତାହା ସବୁଠୁ ବଡ଼ ପ୍ରଶ୍ନ। ଦେଓଗଡ଼ରୁ କ୍ୟାମେରା ପର୍ସନ୍ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ୍।